ମୋରି ପିଣ୍ଡାରେ ବସି ମତେ କଲା ପରି ହସି। ମା ଫା ଆଉ ଡାକ ନା ବାପା, ତୁମେ ଗଲ ତମ ବାଟରେ, ଆସିଛ ଯାଅ। କହିଲୁ ନାଇଁ କାଇଁ ଛାଡୁଥିଲୁ ବା? ହେଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bishnupriya blogs. ତ ଆମ ମୀନା ମହାନ୍ତି ସୁନ୍ଦରୀ ଏଇଠି ବସିଛନ୍ତି। ଆଜି ଗୋଟେ ଆପଣଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓକୁ welcome କରୁଛି। ଆଉ ସେ ଭିଡ଼ିଓଟା ହେଉଛି, ଏବେ ହେଇଗଲାଣି ତଥାପି 4ଟା ଖଣ୍ଡେ, ପୁନୁ ଭାଉଜ ଆସିବ ଭିଡ଼ିଓ କରିବା ପାଇଁ ଘରକୁ। ଠିକ୍ ଅଛି, ଆଜି ପୁନୁ ଭାଉଜ ସହିତ ଗୋଟେ ଜବରଦସ୍ତ ପ୍ରାଙ୍କ ମୁଁ କରିବାକୁ ଯାଉଛି। ଆଉ ସେ ପ୍ରାଙ୍କଟା ହେଲା, ଭାଉଜ ଆସିବ ଘରକୁ, ମୁଁ ତାକୁ ଆଭଏଡ଼ କରିବି। ହେଲା, ଆଭଏଡ଼ କରିବି। ଆଉ ଆଭଏଡ଼ କରିବି ମାନେ, ହେ କୁକୁର ରୁଆ ବୋବାଉନି। ମୁଁ ତାକୁ ଆଭଏଡ଼ କରିବି ମାନେ ମୁଁ ତା ସହିତ କଥା ହେବିନି, ମାମା ବି ତା ସହିତ କଥା ହେବନି। ମାମା ତାକୁ କହିବ କି ଆଉ ମାନେ ମୁଁ କହିବି କି ତମେ ତ ସମସ୍ତଙ୍କ ଆଗରେ, ବାହାର ଲୋକଙ୍କ ଆଗରେ ମୋ ନାଁରେ କ'ଣ ଗପିଛ କହୁନ, ଏ କଥା କହୁନ, ସେ କଥା କହୁନ। ଏମିତି ଆଡୁ ସାଡୁ ନେଇକି ତା ସହିତ ଗୋଟେ ଛୋଟ ପ୍ରାଙ୍କ କରିବା, ଯେମିତିକି ସେ ଭାବିବ, ହଁ, ମୁଁ ସତରେ ଗୋଟେ କ'ଣ କରିଛି, ଏମାନେ ମୋ ଉପରେ ରାଗୁଛନ୍ତି। ଆଉ କୁକୁର ଭୁକୁଛି, ରୁହ। ମାମା, ତୁ ଭାଉଜକୁ କ'ଣ କହିବୁ ସବୁ କହିଲୁ? ତୁ ଖାଲି ଏତିକି କହିବୁ କି ଆଉ ତମେ ତ ଗପୁଛ, ଯୁଆଡ଼େ ଗପୁଛ ଗପୁଛ, ସମସ୍ତଙ୍କ ଆଗରେ କହୁଛ ସେମାନେ ଖରାପ ବୋଲି। ଆଉ ମୁଁ ଖାଲି ମୁଁ ଏମିତି ଯାଉଛି ନା ତାଙ୍କ ସହିତ ଭିଡ଼ିଓ କରିବାକୁ, ମୋର କ'ଣ ଅଛି? ଆଉ ମୁଁ ଖାଲି ଯାଉଛି, ଭିଡ଼ିଓ କରିକି ଆସୁଛି, ମୋର କ'ଣ ଅଛି? ଆଉ ବାକି ଏମିତି କହିବ। ତାପରେ ରହିଲା କି ଆଉ କ'ଣ ଏକ୍ସ ୱାଇ ଜେଡ଼୍, ମୁଁ ଏ କଥା ନେଇକି ଝଗଡ଼ା କରିବି କି ତାଙ୍କ ସହିତ କି ତମେ ମୋ ନାଁରେ ଲୋକଙ୍କ ଆଗରେ ଖରାପ କିରି ଗପୁଛ, କି ମୁଁ କୁଆଡ଼େ ଖରାପ, ମୋ ମାମା ଖରାପ, ଆମର ବିହେଭିଅର୍ ଏମିତି, ସିଏ ଏମିତି, ସେମିତି ସେମିତି ଏକ୍ସ ୱାଇ ଜେଡ଼୍ ଗପୁଛି। ଆଉ ସତରେ ବି ପ୍ରାଙ୍କଟା ପୁରା ରିଅଲ୍। ମୁଁ ଆପଣଙ୍କୁ, ଆପଣମାନେ ଭାବୁଥିବେ ଏଇଟା କିଛି ସ୍କ୍ରିପ୍ଟେଡ୍ ହେଇଛି କି ନାହିଁ, କିନ୍ତୁ ଆକ୍ଚୁଆଲି ସତରେ ଏଇଟା ମୁଁ ପ୍ରାଙ୍କ କରିବାକୁ ଯାଉଛି କି ଭାଉଜ ଆସିନି ନା ଘରକୁ, ମୁଁ ଏଇଟା ପୁରା ସିରିୟସଲି ପ୍ରାଙ୍କ କରିବି। ମୁଁ ଏବେ କ୍ୟାମେରା ଲୁଚେଇବି ଆମ ବୋଲର ପଛପଟେ। ଠିକ୍ ଅଛି, ମୁଁ ପୁରା ଆପଣଙ୍କୁ ଏତିକି ବି କହୁଛି, ପ୍ରାଙ୍କଟା ପୁରା ରିଅଲ୍। ଏଥିରେ ଟିକେ ବି କିଛି ମୁଁ ମନରୁ କହିନି କି ଭାଉଜ ବି ଟିକେ ବି ଏଥିରୁ କିଛି ବି ଜାଣିନି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଭାଉଜ ସବୁବେଳେ ମୋ ପାଖକୁ 4ଟା ବେଳକୁ ଆସେ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି। କେତେବେଳେ କିଏ ଜାଣି ସିଏ ଆସୁଛି, ଆସୁ, କିନ୍ତୁ ଆମେ ୱେଟ୍ କରିବା। ସୋ ଚାଲନ୍ତୁ, ମୁଁ ଏବେ କ୍ୟାମେରା କେଉଁଠି ଲୁଚଉଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆଉ ତାକୁ ୱେଟ୍ କରିବି। ମୁଁ ଏବେ ଫୋନ୍ କରିଥିଲି, ଆଉ ଥରେ ବି ଫୋନ୍ କରିଦେବା। ଠିକ୍ ଅଛି, ତ ଫୋନ୍ କରି ପଚାରିଦେବା ଭାଉଜ କେଉଁଠି ବୋଲି। ତ ଚାଲନ୍ତୁ, ତ ଏବେ ମୁଁ ପୁନୁ ଭାଉଜକୁ କଲ୍ କରିବି। ମାମା, ତୁ ପୁରା ଭଲ କି ରୋଲ୍ କରିବୁ ଆଁ। ସେ ମାନେ ଆପଣମାନେ ଭାବୁଥିବେ ଏଇଟା ସ୍କ୍ରିପ୍ଟେଡ୍ କି କ'ଣ, ସତରେ ମୁଁ ଏଇଟା ସିରିୟସଲି ପ୍ରାଙ୍କ କରୁଛି। ତ କଲ୍ କରୁଛି। ହ୍ୟାଲୋ, ହଁ, କୋଉଠି ତମେ? ଯାଉଛି ବା, ତମ ଘରକୁ ଯାଉଛି ବା। ଘରକୁ ବୋଇଲେ ଗାଲୁ ଏଇଠିକି ଆସୁଛ ମୋ ପାଖକୁ? ହଁ। ତମେ କାହା ଆଗରେ କ'ଣ ଗପିଛ? ମୁଁ ଗପିଛି? ମୁଁ କେତେବେଳେ ଗପିଲି କାହା ଆଗରେ କଣ? ହଉ, ତମେ ଆସୁଛ, ହଉ ଠିକ୍ ଅଛି, ଆଉ ଆସ ଆସ। ହଠାତ୍ କିନି କହିଲେ ସେ ଜାଣିଯିବ, ତାକୁ ଟିକେ ବୁଲେଇ ତୁଲେଇ କହିବାକୁ ପଡ଼ିବ। ଆସୁଛି, ଦେଖାଯାଉ, ଆସୁ। ତା ଭିତରେ ମୁଁ ମୋ ଅସ୍ତ୍ରଟାକୁ ଲଗେଇ ଦିଏ ସେଟଅପ୍ରେ। ନା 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 ସେ ଇମୋସନ୍। ଏଇଠି ଏବେ ଏଠି ଆମ ଗାଡ଼ି ଥୁଆ ହେଇଛି। କ୍ୟାମେରା ଆଡ଼େ ବିଲକୁଲ ଅନେଇବୁନି, ଭାଉଜ ଯାଉଛି ନା। ହସ ଦେଖି ମାମା, ମୁଁ ପୁରା ତାପରେ ରାଗିକି ଫାୟାର ହେବି ଆଁ। କଣ? ମା ଓଇ, ତମେ ଚୁପଚାପ ବଇଛ। ମା, ମା, ଏ ମା, ଓଇ, କଣ କିରେ, କଣ କିଛି କହୁନ? କଣ ଗୋଟେ ଫୋନରେ କହୁଥିଲ, ମୁଁ ତମ ନାଁରେ ଗପିଛି କୋଉଠି? ହାଁ, ଓଇ। ତମର ଥାନାରେ ଏତେ କଥା କି ଗପୁଛ, ଯାହା ଆଗରେ ବି ତା ଆଗରେ ଗପୁଛ। କ'ଣ ପାଇଁ ତୋର ନାଁରେ ଗପୁଛ? ସିଏ ଖରାପ, ମୁଁ ଖରାପ, ସମସ୍ତେ ତ ଖରାପ। ତମେ ଆମ ଟିକେ ଆସୁଛ କାହିଁକି? କ'ଣ ସମ୍ପର୍କ ଆମ ସହ ତମର ଅଛି? ଆସିବା ଦରକାର ନାହିଁ ନା, ଏତେ ବଦନାମ କରିକି ଗପିବା ଦରକାର ନାହିଁ। ମୁଁ କେତେବେଳେ ଗପିଲି କାହା ଆଗରେ? ଗପିଛ ତ, ଗପିଲ ବୋଲି କ'ଣ ସେମାନେ ଆସି କହୁଛନ୍ତି? ଆଉ ଫେରେ କହିଲ କ'ଣ ଗପୁଛ? ଝିଅଟା ନାଁରେ ଗପୁଛ, ମା ନାଁରେ ଗପୁଛ, କ'ଣଟା ଆମେ କରିଛୁ ବୋଲି ତମେ ଗପୁଛ? ତମେ ନିଜେ ଆସୁଛ, ତମେ ଭିଡ଼ିଓ କରିବ ବୋଲି ତମେ ଆସୁଛ। ପୁରା ଆଲତୁ ଫାଲତୁ କଥା ଗପୁଛ। କ'ଣ କ'ଣଟା ପାଇଁ ଗପୁଛ? କ'ଣ ଫାଇଦା ମିଳୁଛି ତମକୁ ଦେଖିଲା ବେଳକୁ ନା କିଛିଟା ତମକୁ ଦେଇ ଦେଉଛି ମାନେ? ଓଇ, ମୁଁ କେତେବେଳେ ଗପିଲି ବେ? ଆଉ ସେ ସକାଶେ ବି କଥାବାର୍ତ୍ତା ନାହିଁ। ଦୁନିଆ ମୁଣ୍ଡ ଖରାପ ହେଇଗଲାଣି ଶୁଣିକିରି। ଭଲ ଲାଗୁନାହିଁ ନା କିଛି ନାହିଁ, ବ୍ୟସ୍ତ ଲାଗୁଛି। ତା ସାଙ୍ଗରେ ମୁଁ ସେୟା ପାଟି କରୁଥିଲି, ତୁ କାହିଁକି ତାଙ୍କୁ ଡାକୁଛୁ ଭିଡ଼ିଓ କରିବା ପାଇଁ? କ'ଣ ଦରକାର ଅଛି? ଏତେ କଥା କିଏ ଶୁଣିବ? କାହା ନାଁରେ ସବୁବେଳେ ଏ କଥା ନାହିଁ ସେ କଥା, ସେ କଥା ନାହିଁ ସେ କଥା, ମା ଏମିତି, ଝିଅ ସେମିତି। କ'ଣଟା ଆମର ଦେଖିଲା ବେଳେ ତମେ ଏତେ ଗାଁ ସାରା ବସି ଗପିଲ? କ'ଣଟା ଫାଇଦା ତମକୁ ମିଳିବ? ମୁଁ କୋଉଠି କିଛି ଗପି ନାହିଁ। ନା, ଗପିନ, ଗପିନ। ଆଉ ଦୁନିଆ ଲୋକ ବି ଗପିନ, ଆଉ ଦୁନିଆ ଲୋକ ବି କଥା କହୁଛନ୍ତି। 12 ଲୋକ 12 ପ୍ରକାର କଥାବାର୍ତ୍ତା କହୁଛନ୍ତି। ସେମାନେ ମିଛ କହୁଛନ୍ତି, ମୁଁ କିଛି ଗପିନି। ମିଛ କିଏ କହିବ? ମିଛ କହିବ? ତମେ ନିଜେ କହିଦେଲେ କ'ଣ ହେଇଯାଉଛି କଥାଟା? ମିଛ କିଏ କହିବ? ସମସ୍ତେ ମିଛ, ତମେ ପୁରା ସତ କଥା କହୁଛ। ମତେ ସେଟା ଭଲ ଲାଗେ। ଚାଲିଲେ ପ୍ରମାଣ ତମେ କରିବେ ଟିକେ। ତମେ ଆସିବ ନାହିଁ ନା, ଆମର ଦରକାର ନାହିଁ ଏତେ କଥା ଶୁଣିବା ବାପା। ଆମ ନିଜକୁ ସଇଲା କଥା। ମୁଁ କୋଉଠି କିଛି ଗପିନି ବା। ସେ ସେ ପଚାରିଲେ, ସେ ଗପିନ କ'ଣ କହିବ? ସେ କହୁନି। ମତେ ତ କହିଦେଲୁ, ମୁଁ ପୁରା ଗପୁଛି, କହୁଛି ତାକୁ, ତୁ କହୁନୁ କ'ଣ ପାଇଁ ତୁ? କାହା ସହିତ କଥା ହେବାକୁ ହିଁ ଇଚ୍ଛା ନାହିଁ, ମୁଁ କହିବି କ'ଣ? କଥା ହଉଛି, ମତେ କାଇଁ କହୁଥିଲୁ? ମୁଁ କେତେବେଳେ ସମ୍ପର୍କ କ'ଣ? ମୁଁ କେତେବେଳେ ସମ୍ପର୍କ କ'ଣ? କାହାକୁ ଡାକୁଛୁ? କ'ଣ ଡାକୁଛୁ? ହଁ? ଏଇଟା ମତେ ତ ଭଲ ଲାଗୁଛି। ସେ ତାଙ୍କର ଇଚ୍ଛା ହେଲା, ସେ ଗପି ଦେଲେ। ମୁଁ ତ ସେଇ କଥା କଣ କହିବାକୁ ଇଚ୍ଛା ଫୋନ କରିଥିଲି। ଗପି ଦେଲେ ନା, ଇଏ କୋଉ କଥା ବା? ସେ ଖାଲି ଆସିଲେ ବୋଲି ମୁଁ କିଛି କହିନି। 12 ଲୋକ 12 କଥା କିରି କହୁଛନ୍ତି, ସମକ କଥା, ଅମକ କଥା, ଢିଙ୍କି କଥା, ଚକୁଳି କଥା। ଇଏ କଣ ଗୋଟେ ନାଟକ? ମା, ମୁଁ ସତ କହୁଛି, କୋଉଠି ମତେ ଗପିନି। ମା ଡାକିଲେ କଣ ମିଳିବ? ମାରିକିରି ଗୋଇଠା ମାରି ସାରିକିରି ଭକ୍ତି, ହଁ? ମା, ଶୁଣୁ, ମୁଁ ସତ କହୁଛି ବେ, କୋଉଠି କିଛି ଗପିନି। ତମେ ଗପିଛ କି ନ ଗପିଛ ତମେ ପଚାରୁନ। ତମେ କାହା ଆଗରେ ଗପିଛ ସିଏ ନ କହିଲେ ତମେ କିଛି ଗପିନ। ସିଏ ଏପର୍ଯ୍ୟନ୍ତ ଏ ଆସିକି 1.5 6 ମାସ 5 ମାସ ହେଲାଣି ମିଶିଲେଣି, ଭିଡ଼ିଓ କଲେଣି, କିଛି କହୁନଥିଲେ, ହଠାତ୍ କହିଦେଲେ। ପୁଣି ଯୋଉ କଥାଟା ଗପିଛ, ପୁଣି ସତ କଥା ଗୁରା ଗପିଛ। ଆମର ସେ ଘରେ କ'ଣ ସେ ସବୁ କିଛି ଘଟିନି? ଘଟିଛି ବା। ଏ କଥାଟା ମୁଁ ବି କାହା ଆଗରେ କହିନଥିଲି, ତମକୁ ହିଁ କହିଥିଲି। ତମକୁ କହିଥିଲି, ତମେ ଯେ ଗପିଛ ତାଙ୍କ ଆଗରେ, ତମେ କ'ଣ ଗପିଛ ତମ ମନକୁ ସିଏ ପଚାରୁନ। ମତେ ଆସିକି ସମସ୍ତେ ମାନେ ଗପୁଛନ୍ତି, କହୁଛନ୍ତି ଯେ ମୁଁ ତାକୁ କହିଲ ପଚାରିଲି। ପୁଣି ମୁଁ କହିଛ ତ, କହିଲ ହଁ, ମା ନାଁରେ ଗୋଟେ କ'ଣ କହିଲ, କହିଲ ମୁଁ ତମର କ'ଣ କହୁଛି, ମୋ ନାଁରେ ଗପିଲ। ଝିଅ ପିଲାଙ୍କ ନାଁରେ ଗପିବା ଖରାପ ନୁହଁ? ଭାବିପାରୁଥିବ ମୁଁ ତମେ ଗପିଛି ବୋଲି। ତମକୁ ତ ଗୋଟେ ଝିଅ ହେଇଥିଲା ନା ନାଇଁ? ତମ ବାପା ମାଙ୍କୁ ତ ଗୋଟେ ଝିଅ ହେଇଥିଲା ନା ନାଇଁ? ହଁ ନା, ବୋହୂ ହେଇଗଲା ବୋଲି ତୁମର ସବୁ ସରିଗଲା? ତମେ ଭାବୁଛ ମୁଁ ଗପିଦେବି ବୋଲି, ମୁଁ ଜମା କୋଉଠି ଗପିନି। ନା ୟା, କାଲି ତ ସବୁ ଗପିନ, ସେ ମନକୁ ଆସି କହିଲେ। ଜାଣିଲେ କେମିତି ଘରର କଥା? ଘର କଥା ତମେ ହିଁ ଜାଣିଛ। ତମେ ମିଶିଛ ବୋଲି ଆମ ସାଙ୍ଗରେ, ଆମେ ତମ ଆଗରେ କହିଛୁ। ଆଉ ଘର କଥା ପୁଣି ସେ ଜାଣିଲେ? ତମେ 6 7 ମାସ ହେଲା ମିଶିଲଣି, ଜାଣିଛ ମୁଁ ଏମିତି ଗପିବି ବୋଲି ଜାଣିପାରୁଛ? ଗପିଛ ତ ଆଉ। ମୁଁ କୋଉଠି କିଛି ଗପିନି, ମିଛ କଥା କହିଲ ତମେ। ମା, ମୁଁ ସତ କହୁଛି, କୋଉଠି କିଛି ଗପିନି। ମା, ତୁ ଆଉ ଏତେ ସକା ନା ମୋ ପାଖରେ। ମୁଁ ବହୁତ ସକା ଦେଖି ସାରିଲି ତୋର। ମୁଁ ଜାଣିନଥିଲି ତୋ ଭିତରେ ଏତେ କଥା ଥିଲା ବୋଲି। ମୁଁ ବି ଜାଣନ୍ତା ତୁ ଆଗରେ ବହୁତ କଥା ଗପିଛୁ, କହିଛୁ। ମୁଁ ଯେ ନିଜ ଝିଅ ବୋହୂ ବୋଲି ଭାବିଲି ବୋଲି କହିଲି ନା ଆଉ। ନା, ଆପଣ ଆଉ ମୁଁ ଭାବୁଛନ୍ତି। ଜାଣିଛି ତୁ ଝିଅଟାକୁ ମୋର ଉଡେଇ ଦେବୁ ସମସ୍ତଙ୍କ ଆଗରେ କହିକି ବୋଲି। ଛି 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 ଛି, ଆଉ ଆସିବା ତୋ ଦରକାର ନାହିଁ ମୋ ପାଖକୁ, ମୋ ଦରକାର ନାହିଁ। ମା, ସତ ମୁଁ କୋଉଠି ମା ବୋଲି ଆଉ ଡାକେ ନା। ମା ମରିଯାଇଛି ବୋଲି ଭାବେ। ଆଉ ମତେ ସେ ମା ଡାକ ଡାକିକିରି ମୋ ହୃଦୟଟାକୁ ଆଉ ତରଳା। ମୋ ହୃଦୟ ତରଳିଲା ବୋଲି ମୁଁ ସବୁ ଗପିଦେବି। ଡାକିଲେ ଟିକେ, ମୁଁ କାହା ଆଗରେ ଗପିଛି ସେ କହିବ ମୁଁ କେମିତି? କଣ ଡାକିବି? ନିଜେ ଯାହା ଡାକିବୁ, କାହା ଆଗରେ ଗପିଛୁ ତୁ? ସେ ନିଜେ ଡାକିକି ଆଣିକି ଆଇଲେ ମୁଁ ତାକୁ କହିବି ଯେ ହଁ, ତୁ ମତେ ଏଇଗୁରା ସବୁ କହିଛୁ। ସେ କହିବ ନାଇଁ, ମତେ କଣ କହୁଛୁ, ମୁଁ କଣ କରିବି? ମୁଁ ତମକୁ ସେଇ ଲାଗି ଫୋନ କରିଥିଲି କହିବି ବୋଲି ହେଲା କି ଭାଉଜ, କାହା ତମେ ଏମିତି କହିଲ କି ଆଉ କି ନାଇଁ ମୁଁ ଯାଉଛି ବୋଲି ମୁଁ ଆଉ ତମକୁ କିଛି କହିଲିନି, ବୁଝିଲ? କାଇଁ କହିଲୁ ନାଇଁ? କାଇଁ ଛାଡୁଥିଲୁ ବା? ମତେ ଭଲ ଲାଗେନି ଭଲ କଣ ଲାଗିଲାନି ବା? ଭଲ କଣ ଲାଗିଲାନି? ମତେ କାଇଁ ଆସି କହିଲୁ? ତତେ କହିଲି ନା, ଆଉ ସେ କାଳେ ହଁ? ଗପିଛନ୍ତି, ପଚାରୁନୁ। କଣ ସେ ନିଜର ବୋଲି ତୋର ଭାବିଲା? ତୁ ଏତେ ପେଟେଇ ପଡୁଥିଲୁ? ହଁ, କଣ ପାଇଁ ପେଟେଇ ପଡୁଥିଲୁ ବା? ମା, ଏମିତି କାଇଁ କହୁଛନ୍ତି? ମୁଁ ନାଇଁ, ସତରେ ଏମିତି ଗପିନି। କହିଥିଲେ ପୁରା ତେଲ ମାରିବି। ହଁ, ତୁ ଯାଉନୁ। ମା, ସତରେ ମୁଁ ହଁ। ଗପିନି। ମୋରି ପିଣ୍ଡାରେ ବସି ମତେ କଲା ପରି ହସି। ଏ ଶୁଣୁ, ତୁ କଣ ଦେଖ। ଜାଣିବୁ ମୁଁ ଏମିତି ଗପିଥିବି କହିଲୁ? ମା, ମା, ମୁଁ ସତରେ ଗପିନି। ଆଉ ମା ଡାକେ ନା, ମା ମାକୁ ଡାକେ। ହଁ, ତମେ ଯାଅ, ଯାଅ, ତମେ ଯାଅ, ଘରକୁ ଯାଅ। ତମେ ଗଲ, ଯାଅ ଘରକୁ। ମତେ ଆଉ କିଛି, ମତେ କିଛି କୁହନି। তুমি ଯାଅ, ତମର ଯାଅ, ସରିଗଲା। ତମର ଆଉ ଭିଡ଼ିଓ କରିବା ଦରକାର ନାହିଁ ନା ଆମେ ବି ତମ ସାଙ୍ଗରେ ଆଉ ଏତେ ସମ୍ପର୍କ ରଖିବାକୁ ମୁଁ ଯୋଉ ଆଗକୁ ଚାହୁଁଥିଲି, ସିଏ ବି ବନ୍ଦ କରିଦେବି। ଛି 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 ଛି। ହଁ, ତମେ ଯାଅ, ଘରକୁ ଯାଅ। ମୁଁ ଘରକୁ ଯିବିନି। ତମେ ସତ କୁହ, ମୁଁ କାହାକୁ ଗପିନି। ନାଇଁ, ଘରକୁ ନ ଯିବ ଯଦି ରୁହ, ବସ, ଆଉ କହନା କିଛି କଥା। ସତ କଣ ଆମେ କହିବାକୁ ଯିବା? ସତ କଣ ତମେ କହିବାକୁ ଯିବା? ଗପିଛ ସେଇଟା, ସେ ମତେ, ସେ ମାନେ ମତେ ରେକର୍ଡିଂ ଶୁଣେଇଛନ୍ତି ତମେ ଗପିଛ ବୋଲି। ଏଇଟା କି କଥା? ତମେ ତା ମତେ ଆଗରେ କୁହ, କଣ ମତେ କୁହ ବୋଲି କଣ ଆହୁରି ମାଡୁଆ ସେମାନେ ନଥାଏ ମତେ recording ବି ମାଡୁଆ ଶୁଣେଇଛନ୍ତି। ନଥାଏ ଗୁହାରିଆ। ସେଇ ତମକୁ କିଛି କହୁନଥିଲି। ମୁଁ ଭାବୁଥିଲି ଆଉ ଫୋନ କରି ଡାକିବି ବୋଲି, ତମେ କିନ୍ତୁ ଆସୁଥିଲ ବୋଲି ମୁଁ ତମକୁ କିଛି କହିଲିନି। ମୁଁ ତମେ ଯାଅ, ସେତିକିବେଳେ ଘରକୁ ଯାଅ। କହୁଛି, ତୁ ଆଣେ ନା ଡାକେନା। ଡାକିଲା ଭିତରେ ମୋ ମୁଣ୍ଡ ଗରମ ହବ। ମୋ ମୁଣ୍ଡ ଗରମ ଅଛି, ମୁଁ ଛାଡ଼ିବିନି। ମନା କରୁଥିଲି, ସେ କହିଲେ, ନାଇଁ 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 ନାଇଁ, ଆସନ୍ତୁ ଆସନ୍ତୁ। ତୁ କଣ ପାଇଁ ଆସିବେ? ଆଉ କେତେ କଥା କହିବେ? ତୁ ଆସନ୍ତୁ ଆସନ୍ତୁ କହିବୁ ବା? ହଁ, ଖାଲି ତୋ ବାପା ଭାଇଙ୍କ କାନକୁ ଯାଇନି କଥାଟା, ମୁଁ ନେଇନି ତ। ତୋ ବାପା ଭାଇଙ୍କ କାନକୁ କଥାଟା ଯାଉ, କେମିତି ହବ ତୁ ଦେଖିବୁ। ମୁଁ ସତରେ କହିନି। ତମେ ଯାଅ, ଘରକୁ ଯାଅ। ଆଉ ଏଠି କଥା ହେଲେ ମାନେ ବାପା ଶୁଣିବେ ସମସ୍ତେ। ଘରକୁ ଯାଅ। ସତରେ ମୁଁ କହିନି। ମାକୁ ମା ସତରେ କହିବା ଆଉ ଆବଶ୍ୟକ ନାହିଁ। ଶୁଣୁ, ମୁଁ କଣ ତ ଯିଏ ଭାବୁଛି କହିଲା କହିବି। ଲୋକ, ତାକୁ ପଚାରି ସେ କଣ କହିଲି। ମତେ ବି ସେ ଦି ତିନି ଜଣ ଆସିକି କହିଲେ, ମୁଁ ସେ କଥାଟାକୁ ମାଇଣ୍ଡ କଲିନି। ସୋନୁ ଯେତେବେଳେ ମତେ ସବୁ କଥା ବସିକି କହିଲା, ମା, ଏଇ କଥା, ଏଇ କଥା, ଏଇ କଥା, ମୁଁ କହିଲି, ଇଏ କି କଥା? ଗୋଟେ ସ୍ନେହ ମମତାରେ ଯଦି ଗୋଟେ ଝିଅ ବୋଲି ଭାବିକିରି ମୁଁ କହିଥିଲି କି ବୋହୂ ବୋଲି ଭାବିଥିଲି, ଆଉ ସିଏ ଏମିତି ଡିବି ଡିବି କରିବ ବୋଲି କଣ ମୁଁ ଜାଣିଥିଲି? ହୋ, ତା କାମ ସରିଗଲା ତ, ଫାଇଦା ନେଇଗଲା ମାରିକିରି ଚାଲିଲା। ଆଉ ମୁଁ ଜାଣିନଥିଲି ଏତେ ଡେଞ୍ଜର। ସତରେ ମୁଁ କହିଛି କହିଲୁ? ମୁଁ ମା ଜାଣିନି। ମା ଫା ଆଉ ଡାକ ନା ବାପା। ତୁମେ ଗଲ ତମ ବାଟରେ, ଆସିଛ, ଯାଅ। ମୁଁ କଣ କିଛି ଭାବି ନାହିଁ। କିଛି କହିପାରିବିନି। ମତେ ନିଜକୁ ଖରାପ ଲାଗୁଛି, ଭାରି ଖରାପ ଲାଗୁଛି ମତେ। ତମେ ଗପିନା, ସେ ମନକୁ କହିଲେ। ତମେ ଏତେ କଥା ବି କେମିତି କହୁଛ ଆ ତା ଆଗରେ କେଜାଣି? ମୁଁ ଭାବୁଛି ତମ କଥା, ଏତେ ତଳକୁ ବି ଲୋକ ଖସି ପାରନ୍ତି। ମୁଁ କୋଉଠି କିଛି ଗପିନି, ସତ କହୁଛି ରେ, ମୁଁ କୋଉଠି କିଛି ଗପି ନାହିଁ। ମା, ମୁଁ ସତ କହୁଛି, ଗପିନି। କଣ ମୁଁ କହିବି? କୋଉ କଥା କହିବି? ମୁଁ ଯୋଉ ଶୁଣିଲି ସେଗୁଡ଼ାକ ଭୁଲ, ଯିଏ କହିଲା ସେମାନେ ଭୁଲ, ଆମେ ଶୁଣିବାଟା ହିଁ ଭୁଲ। ସିଏ ପୁରା ଅରୁଆ ଚାଉଳ ଧୁଆ। ମୁଁ ଗପିନି, ସତରେ କହୁଛି। ପୁରା ଅରୁଆ ଚାଉଳ ଧୁଆ, ଆମେ ପୁରା ମଳିମୁଣ୍ଡି ହେଇଗଲୁ ଏକଦମ। ଶୁଣୁ ତୁ, ତମେ ମତେ ସତରେ କିଛି କୁହନି, ମୁଁ କିଛି ଶୁଣିବାକୁ ଚାହୁଁନି। ତମେ ତମେ ଯାଅ, ତମେ ଆସୁଛ ଘରକୁ, ଲେଟ୍ ହେଲାଣି, ତମେ ପଳାଅ। କଥା ହବୁନୁ? କଣ ମୁଁ ତମ ଗପିନି ସାଙ୍ଗରେ ମୁଁ ତ ସତରେ। ଖରା, ତମେ ତ ଯୋଉମାନଙ୍କ ଆଗରେ ଗପିଛ, ଟୋଟାଲି ଆମକୁ ଖରାପ କରିଦେଇଛ। ଆମେ ପୁରା କୁଆଡେ ଖରାପ। କିଏ କହିଲେ ତମକୁ? ମୋ ଝିଅ ତମେ ଯାହା ଖରାପ, ଆଗରେ ଗପିଛ। ମୁଁ ଖରାପ, ଆଉ ଫେର କଣ ହେଇଥିଲା? କଣଟା ଆମେ ତୋ ପାଖରେ ଖରାପ କଲୁ? ତୁ ସେତିକିବେଳେ କହିଲୁ ନାଇଁ ନା ଆଗେ ତା ଡାଇରେକ୍ଟ। ମୁଁ କହିଲି, ତୁ ସେତିକି ସାହସ ଥିଲା, ଡାଇରେକ୍ଟ ମା ବୋଲି ଡାକିଥାନ୍ତୁ, ସୁନୁ ବୋଲି ଡାକିଥାନ୍ତୁ, ଡାଇରେକ୍ଟ କହିଥାନ୍ତି। ଡାଇରେକ୍ଟ ହବାଟା ହିଁ କର। ଆଉ ଇଏ ପଚା ପଚା ପୁଚୁ ପୁଚୁ ଫୁଚୁ ଫୁଚୁ ଗପିବାଟା କଣ? ମା, ସତ। ମାଇକିନା ମାନେ ଗପ। ମା, ସତ କହୁଛି, ମୁଁ ଝିଅଟା, ବୋହୂଟା, ତୁ କଣ ଗପୁଛୁ ଏଗୁଡ଼ା ସବୁ? ମା, ମୁଁ ସତ କହୁଛି। ମା ଡାକେନା। ଆଉ ମା ବୋଲି ଡାକନା, ମା, ମା ବୋଲି ଡାକେ। ମା, ସତ କହୁଛି, କୋଉଠି ଗପିନି। କାନ୍ଦୁଛ? କାନ୍ଦନି, କାନ୍ଦନି। କାନ୍ଦୁଛ? ସରିଯାଇଥା। ମ୍ୟାଡ଼ାମ ପୁରା କାହା ଆଗରେ ଗପିଛ ମୋ ନାଁରେ? ଆଁ? ମୁଁ କିଛି ଗପିନି। କେନ୍ ଲାଗିଲା ଗୋଟେ ଛୋଟ ପ୍ରାଙ୍କଟା? କ୍ୟାମେରା ଖୋଜି ପାଇଲ? କୋଉଠି ଥିଲା କ୍ୟାମେରା? ଆ, ଫୋନ୍ ମୋର ଖୋଜିକି ପାଇଲ? ଜାଣିପାଇଲନି ମୁଁ ପ୍ରାଙ୍କ କରୁଛି ବୋଲି? ଜମା ଜାଣିପାଇଲନି ତ? ସିରିୟସ୍ ହେଇଗଲ? ମୁଁ ତ କିଛି ଗପିନଥିଲି। କାନ୍ଦୁଛି ବୋଲ। ମୁଁ କନ୍ଦେଇ ଗୋଟେ ପିମ୍ପୁଡ଼ି କାମୁଡ଼ି ଗଲେ। ଆଜି ପୁନୁ ସହିତ ହେଇଗଲା ପାରଙ୍କ। ମୁଁ କରିଦିଅ। ବିଚାରୀ, ବିଚାରୀ ମୀନା ମା ଆଜି ଭୟାନକ କଜିଆ କରୁଛି। ଦେଖା ଆମ ନେକ୍ସଟ ଭିଡ଼ିଓରେ ଯାଉଛି।